କିଛି ଲୋକ କହିଥିଲେ ଆମେ ରେସନ କାର୍ଡ ପାଇନୁ, ସେତେବେଳେ ଇଲେକ୍ସନ ଡିକ୍ଲେୟାର ହେଇନଥିଲା। ସେଠି ପଞ୍ଚାୟତରୁ ପଦମପୁର ପଞ୍ଚାୟତରୁ ପାଖାପାଖି 35 ଜଣ ଭାଇ ଭଉଣୀ ମାନେ ଏକାଠି ହେଇକିନା ଯାଇଥିଲେ। ଆମେ କଥା ଦେଇଥିଲୁ 18ଟି ଯାକ ପଞ୍ଚାୟତରେ ଆମେ କର୍ମୀ ସମ୍ମିଳନୀ କରିବୁ, ଖଳାରେ ପକେଇବୁ, ଦେଲି କେତେ ନେଲି କେତେ ପାଇଲି କେତେ। ଆଜି ପ୍ରଶ୍ନ ଉଠୁଛି ସମସ୍ତେ ମା ମାନେ ଯୋଉମାନେ ଖାଉଛନ୍ତି କିମ୍ବା ଯୋଉମାନେ ବସିଛନ୍ତି, ଯୋଉ ଯୁବକ ସାଥୀ ମାନେ ଏଠି ଅଛନ୍ତି, ସେମାନେ ଦେଖୁଛନ୍ତି ପାଣିପାଗଟା କୁଆଡେ ଯାଉଛି। ଇଲେକ୍ସନ ଆଗରୁ ଗୋଟେ ପାଣିପାଗ ଅଲଗା ପ୍ରକାର ଥିଲା। ଜେନେରାଲ ଇଲେକ୍ସନ ଯେତେବେଳେ ପାଣିପାଗ ଥିଲା, ଟେଲିଭିଜନରେ ବାହାରୁଥିଲା ଅମୁକ ଲୋକଟା କେନ୍ଦ୍ରାପଡ଼ାରୁ ଜିତିବ, ତାକୁ ସୁଷମାକୁ ଦାୟିତ୍ୱ ଦେଇକି ଯିବୁ। ଯୋଉ ଜବାବ ସେମାନେ ରଖିଥିଲେ ସେ ଜବାବକୁ ଏଠି କାର୍ଯ୍ୟକ୍ରମ କରିବେ। ଇଏ ମାଟିକୁ ଚୁପୁଡି ଦେଲେ ବିଜୁ ପଟ୍ଟନାୟକ ରକ୍ତ ଝାଳର ଗନ୍ଧ ବାହାରିବ। ଯୋଉମାନେ ବିଜୁ ପଟ୍ଟନାୟକକୁ ବେଇମାନି କରିଥିଲେ, ବିଶ୍ୱାସଘାତକତା କରିଥିଲେ, ଯୋଉମାନେ କୌଣସି ଦଳର ନୁହନ୍ତି, ସେ ତାଙ୍କ ନିଜ ସ୍ୱାର୍ଥ